ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ରାଜବଡ଼ାସମ୍ବର ପଞ୍ଚାୟତ ସମିତି 21 ଗୋଟି ପଞ୍ଚାୟତକୁ ନେଇ ଗଠିତ। ରାଜବଡ଼ାସମ୍ବର ପଞ୍ଚାୟତ ସମିତିର ଅଧ୍ୟକ୍ଷ ବିଡ଼ିଓ ତଥା ଯନ୍ତ୍ରୀମାନଙ୍କ ବିରୋଧରେ ଆଜି ପଞ୍ଚାୟତ ସମିତିର 16 ଜଣ ସମିତି ସଭ୍ୟ ପଦ୍ମପୁର ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଅଧ୍ୟକ୍ଷ ବିଡ଼ିଓ ଓ ଯନ୍ତ୍ରୀମାନେ ସରକାରୀ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ନିଜ ମନ ଇଚ୍ଛା ତଥା ଦଲାଲମାନଙ୍କ ଦ୍ୱାରା ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ ତରଫରୁ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଦୀପ୍ତିମୟୀ ଭୁଏ ଆଜି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଯଥାଶୀଘ୍ର ଅଭିଯୋଗର ତଦନ୍ତ କରାଯିବ ବୋଲି ଶ୍ରୀମତୀ ଭୁଏ ବ୍ୟକ୍ତ କରିଛନ୍ତି। ଏ ଅଭିଯୋଗ ବିଷୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁମାରମଣି ନାୟକଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିବା କହିଛନ୍ତି। ଅନୁରୋଧ କରି ଆମର ସମିତି ମିଟିଂ ଥିଲା। ସମିତି ମିଟିଂର ଆମେ ତ୍ରିସ୍ତରୀୟ ନିର୍ବାଚିତ ହୋଇଥିବା ପ୍ରାର୍ଥୀ ତ ଯେଉଁ ଜନତାଙ୍କୁ ଯେଉଁ ଉଦ୍ଦେଶ୍ୟଟା ଆମେ ପ୍ରତିଶ୍ରୁତି ଦେଇକି ଆସିଛୁ, ବିଜୟ ହୋଇଛୁ, ଆଜି ପର୍ଯ୍ୟନ୍ତ 2 ବର୍ଷ ପାଖାପାଖି ଆସିଗଲା। ଆମକୁ ଜେଇ ଚେୟାରମ୍ୟାନ୍ ଅଣଦେଖା ଚଲେଇଛନ୍। ସେଥିପାଇଁ ଆଜି ଆମକୁ ଦୁଃଖ ଲାଗ୍ଲା ଯେ ଆମେ ଯେନ୍ ଜିତିକି ରହିଛୁଁ, ଯେନ୍ ଜନତାକେ ଯେନ୍ ପ୍ରତିଶ୍ରୁତି ଦେଇଛୁଁ, ଆମେ 5 ବର୍ଷ ବିତିଗଲେ ବି ସୁଦ୍ଧା ଆମେ ତାଙ୍କର ଉତ୍ତରଟା ଫେରାଇ ନେଇପାରୁ। ନେକ୍ସଟ ଟାଇମ୍କେ ଆମେ ଯେକୌଣସି ଇଲେକ୍ସନ୍ରେ ଯିମା, ତମକୁ ଭୋଟ ଦେବାଟା ଦୂରର କଥା, ଚପଲ ମାଲ ଦେମ ବୋଲିକି ଆଶା କରାଯାଉଛି ବୋଲି ଏଇ ଉଦ୍ଦେଶ୍ୟ ଆମେ ଉଠିକରି କଲେ। କରଙ୍ଗା କଟା ବଚାଓ ଅଭିଯାନ ତରଫରୁ ଜିଲ୍ଲାପାଳଙ୍କ ସହିତ କରଙ୍ଗା କଟା ବନ୍ଧ, ପଲିଥିନ ମୁକ୍ତ ବଲାଙ୍ଗୀର, ନିୟମ କାନୁନକୁ ନ ମାନି ତିଆରି କରାଯାଇଥିବା ମଦ ଦୋକାନ ସମ୍ପର୍କରେ ଆଲୋଚନା ତଥା ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଅତୀତରେ କରଙ୍ଗା କଟା ଉପରେ ବଲାଙ୍ଗୀରବାସୀ ପୂରାପୂରି ମାତ୍ରାରେ ନିର୍ଭରଶୀଳ ଥିଲେ ଓ ନିତ୍ୟ ବ୍ୟବହାର ପାଣି ପାଇଁ ତା ଉପରେ ନିର୍ଭର କରୁଥିଲେ, କିନ୍ତୁ ଧୀରେ ଧୀରେ ତାହାର ମାତ୍ରା ଅଧିକ ଭାବରେ ଦୂଷିତ ହେବା ସହ ଅବକ୍ଷୟ ହୋଇଯାଇଛି। ଦୀର୍ଘ ଦିନ ହେଲା ବଲାଙ୍ଗୀରବାସୀଙ୍କ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଏଯାଏଁ ଆଖିଦୃଶିଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇନାହିଁ। ସେହିପରି ବଲାଙ୍ଗୀରରେ ସମ୍ପୂର୍ଣ୍ଣ ମାତ୍ରାରେ ପଲିଥିନ୍ ବନ୍ଦ କରି ପରିବେଶକୁ ସୁନ୍ଦର ରଖିବା ସହ କିପରି ରଖାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ରତ୍ନ ସିଂହାସନ ଛାଡ଼ି ଅଣସର ଘରେ ଏବେ ଶ୍ରୀଜୀଉ। ଆଜି ଅଣସରର ଦ୍ୱିତୀୟ ଦିନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜ୍ୱର ବେଶୀ ମାତ୍ରାରେ ବଢ଼ିଯାଇଥିବାରୁ ଆଜି ଶ୍ରୀଜୀଉଙ୍କୁ ଓଦା ବସ୍ତ୍ର କଢ଼ାଯିବ। ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରିଥିବାରୁ ଏହି ଅବସରରେ ମହାପ୍ରଭୁଙ୍କ ଧଳା ଫୁଲରେ ପୂଜାର୍ଚ୍ଚନା କରାଯାଇଥାଏ। ଗଞ୍ଜାମରେ ସାମ୍ବାଦିକଙ୍କୁ ଆକ୍ରମଣରେ ଆଜିକୁ 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏଠି କହି ରଖୁଛୁ, ଆଜିକୁ 6 ଦିନ ତଳେ ହିଞ୍ଜିଲିକାଟୁ ବ୍ଲକ ନନ୍ଦିଗ ଗ୍ରାମ ପଞ୍ଚାୟତର ନିମ୍ନମାନର କେନାଲ କାମକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶା ଟିଭିରେ ହୋଇଥିଲା ଖବର ପ୍ରସାରଣ। ତେବେ ଏହାର 2 ଦିନ ପରେ ରାତି ଅଧରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୋହିତ କୁମାର ଓ ତାଙ୍କ ସହଯୋଗୀ ପ୍ରଦୀପ କୁମାର ପାଣିଗ୍ରାହୀ ରାତି ଅଧରେ ଗ୍ରିଲ କବାଟ ତାଡ଼ିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ପ୍ରତିନିଧି ଜଣକୁ। ସରକାରଙ୍କ ପ୍ରତିଶ୍ରୁତି ଏଠି ପାଣି ରକାର। କିଛି ଦିନ ତଳେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ସହିତ ଅନେକ ପ୍ରକାର ଯୋଜନାମାନ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦେଇଥିବା ପ୍ରତିଶ୍ରୁତିର ମାସେ ନପୂରୁଣୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ସାମ୍ବାଦିକ ଘରେ ରାତି ଅଧରେ ପଶି ଘର କବାଟ ଭାଙ୍ଗିବା ସହ ସମ୍ପୂର୍ଣ୍ଣ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେବା ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 6 ଦିନ ତଳେ ହିଞ୍ଜିଳିକାଟୁ ବ୍ଲକ ନନ୍ଦିଗ ଗ୍ରାମ ପଞ୍ଚାୟତରେ ନିମ୍ନମାନର କେନାଲ କାମକୁ ନେଇ ହେଡ୍‌ଲାଇନ୍ସ ଓଡ଼ିଶା ଟିଭିରେ ହୋଇଥିଲା ଖବର ପ୍ରସାରଣ। ତେବେ ଏହାର 2 ଦିନ ପରେ ରାତି ଅଧରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ରୋହିତ କୁମାର ଓ ତାଙ୍କ ସହଯୋଗୀ ପ୍ରଦୀପ କୁମାର ପାଣିଗ୍ରାହୀ ରାତି ଅଧରେ ଗ୍ରିଲ କବାଟ ତାଡ଼ିବା ସହ ସମ୍ପୂର୍ଣ୍ଣ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ଏନେଇ ହିଞ୍ଜିଳିକାଟୁ ଥାନାରେ ଲିଖିତ ଅଭିଯୋଗ କରାଯିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଇସାରାରେ ଜଣେ ସାମ୍ବାଦିକଙ୍କୁ ରାତି ଅଧରେ ଆକ୍ରମଣ କରାଯାଇଥିଲା? କାହା ଭୟରେ ପୋଲିସ କୌଣସି ପଦକ୍ଷେପ ନେଉନାହିଁ? ଏଠି କୌଣସି ରାଜନେତାଙ୍କ ହାତ ବାରିଶ ସାଜିନି ତ ପୋଲିସ? ତେବେ ଦେଖିବାକୁ ବାକି ରହିଲା କେବେ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି। ଗଞ୍ଜାମରୁ ଶତ୍ରୁଘ୍ନ ସାସମଲଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।